ହ୍ୟାଲୋ ଗାଇଜ୍, ଆଜି ମୋର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଡାଙ୍ଗରା ମାଛ ଆଣିକି ଆଇଛି। ଆସନ୍ତୁ ଦେଖିବା କେମିତି କ'ଣ ମୁଁ ରୋଷେଇ କରୁଛି। ୟା ମା ଆସିଷ୍ଟାଣ୍ଟ ଅଛନ୍ତି ଜ୍ୟୋତି ବାବୁ। ପ୍ରଥମେ ଆଜି କରେଇ ବସିଯାଇଛି। କରେଇ ବସିଲୁ, ଗ୍ୟାସ୍ ଚାଲିଲା। ବର୍ତ୍ତମାନ କରେଇ ଟିକେ ଗରମ ହବ। ଦେଖେଇ ଦଉଛି ଭିତରେ ଆମ ରୁମ୍ଟା। ଏଇଠି ଏଇଟା ହେଲା ଘୋଣା ପେଡ଼ା ସୋରିଷ ତେଲ। ଇଏ ଦିଆହେଇଛି 500 ଟଙ୍କିଆ ସୋରିଷ ତେଲ, ପୁରା ଘଣା ପେଡ଼ା ଆସିଛି। ବର୍ତ୍ତମାନ ଆମ ରୁମ୍ ଟୁର୍ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ବର୍ତ୍ତମାନ ରୋଷେଇ ଏପଟେ ମାଛ କାଲିଆ ଗୋଟେ ହବ ଆମର। ମାଛ କାଲିଆ ରୋଷେଇ ହବ ଏଇଠି। ତ ରୁମ୍ ବଏଜ୍ ମାନଙ୍କର ରୁମ୍ ଆପଣ ଜାଣିଥିବେ, ବ୍ୟାଚଲର୍ ରୁମ୍। ଏମିତି ଅତି ସୁନ୍ଦର ରୁମ୍ ହେଇଛି। ଅଳିଆ ଡବା ଏଇଠି ଗୋଟେ ଓଦା ପାଇଁ, ଗୋଟେ ଶୁଖିଲା ପାଇଁ। ବର୍ତ୍ତମାନ ତେଲ ପଡ଼ିଲା, ଦେଖନ୍ତୁ ଅତି ସୁନ୍ଦର ତେଲ। ଘଣା ପେଡ଼ା ଆଉ ଘଣା ପୋଡ଼ା ତେଲ। ଓ, ଆଖି ଜଳି ଯାଉଛି। ତେଲ ଆମେ କମ୍ ୟୁଜ୍ କରୁଛୁ। ମାନେ ବହୁତ କମ୍ ତେଲ, 2 ଟି ସ୍ପୁନ୍ ତେଲ ଆମର ପଡ଼ିଛି। ଏଇଟା ହେଲା ଆମର ଡାଙ୍ଗରା ମାଛ ଆଜି। ଡାଙ୍ଗରା ମାଛ ମାର୍କେଟରେ ଏହାର ପ୍ରତି କେଜିର ଦାମ ହେଉଛି 550 ଟଙ୍କା। ବର୍ତ୍ତମାନ ଆମେ ଏଇଥିରୁ ହାଫ୍ କେଜି ଆଣିଛୁ, ଦେଖିବା। ବର୍ତ୍ତମାନ ସେଥିରେ ପ୍ରଥମେ ଆମେ ଲୁଣ ମାପ ଅନୁସାରେ ପକେଇଲୁ। ତାର ତାକୁ ଟିକେ ହଳଦୀ ପଡ଼ିବ, 1 ଟି ସ୍ପୁନ୍ ହଳଦୀ ପଡ଼ିବ। ହଳଦୀ ପକେଇ ଭଲ ଭାବରେ ଆମେ ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ଅଧଘଣ୍ଟା ଆମେ ତାକୁ ରଖିବା। ଟିକେ ଲେମ୍ବୁ ଏଠି ଚିପୁଡ଼ି ଦିଆଯିବ, ଯାହାକି ଟେଷ୍ଟ ଲାଜବାବ ଟେଷ୍ଟ ଆସିବ। ସେପଟେ ପାଖ ଘର ବି ଦେଶୀ ଭାକୁର ମାଛ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ତାକୁ ମ୍ୟାରିନେଟ୍ କରିଦେଉଛନ୍ତି ଆମର ନର୍ସିଂ ଅଫିସର ମଙ୍ଗଲ ଦୀକ୍ଷିତ। ରୋଷେଇ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ଟିକେ ଚେକ୍ କରିଦେବା। ପାଣି ଟିକେ ମାରିଦେବା। ପାଣି ମାର। କେମିତି ଜାଣିବା ବର୍ତ୍ତମାନ ତେଲ ଗରମ ହେଲା ବୋଲି? ମାଛ ପଡ଼ିଲା। ଓ ଓ, ଏ ଡାଙ୍ଗରା ମାଛ ଯେଉଁ ଟେଷ୍ଟ ଆସିବ, ମାଛ ଭଳିଆ ମାଛ ନାହିଁ। ଖଇଙ୍ଗା ମାଛ ତଳକୁ ଡାହାଙ୍ଗରା ମାଛ। ଏମିତି ଭେରାଇଟି ମାଛ ଆମର ପୁରୀରେ। ମାଛ ମଞ୍ଜି ଏଇଟା ଆମକୁ ମିଳିଯାଇଛି, ଚର୍ବି। ପୁରୀରେ ଏଇ ଟାଇପ୍ର ଭେରାଇଟି ମାଛ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ ରୋଷେଇ ଚାଲିଛି। ହଁ, ଦେଖନ୍ତୁ। ତ ଏଇଟା ପ୍ରଥମ ବ୍ଲଗ୍ ଆମେ ଷ୍ଟାର୍ଟ କରିଛୁ। ଆପଣ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଗ୍ରୋଥ୍ କରାନ୍ତୁ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ଆଗକୁ ଆମେ ଦେଖେଇବୁ। ଭେରାଇଟି ରୋଷେଇ, ଯେଉଁ ଟାଇପ୍ର ରୋଷେଇ ଚାହୁଁଛନ୍ତି ଦେଖେଇବୁ। ପୁଣି ଆମେ କେମିତି କ'ଣ ଡ୍ୟୁଟି ଯାଉଛୁ, କ'ଣ କରୁଛୁ, ଆମ ଲାଇଫଷ୍ଟାଇଲ୍, ସେ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇବୁ। ବେସର ମସଲା। ଡାହାଙ୍ଗେରା ବେସର ମସଲା ଆମ ସାଙ୍ଗ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ। ପାଖ ଲୋକ ପାଟି କରୁଛନ୍ତି, ସେଥିପାଇଁ ଟିକେ କ୍ଲିଅର ଭଏସ୍ ରହୁନି। ସେଥିପାଇଁ ସୋରିଷ ନେବା। ଅଧ କିଲୋ ମାଛକୁ ସୋରିଷ ଆମେ ନେଇଗଲେ ପାଖାପାଖି 10 ଗ୍ରାମର ସୋରିଷ ନେଇଗଲେ। ତା ସହିତ ଟିକେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏଇ ଟାଇପ୍ର ହେଉଛି। ଦେଖାଯାଉ, ଯଦି କିଛି ଭୁଲ ହେଉଛି ତାହେଲେ ଆପଣ ଆମକୁ ଜଣାନ୍ତୁ କି ଏଇ ଟାଇପ୍ର ରୋଷେଇ ହେବ। ତଥାପି ଆମେ ଆମ ଦୀର୍ଘ 10 ବର୍ଷର ରୋଷେଇଆ, ଜଣେ ପ୍ରଫେସନାଲ୍ ରୋଷେଇଆ ସିଏ, ତାଙ୍କଠୁ ଆପଣ ଆଗକୁ ବହୁତ କିଛି ଶିଖିପାରିବେ। ସେଇ ଏମିତି ଜାରି ରହିବ ଆମର ମାର୍କେଟରେ। ମୋର ଏଇଟା ତ ପ୍ରଥମ ଭିଡ଼ିଓ। ଡାହାଙ୍ଗରା ମାଛ, ଯାହାକି ପାଖାପାଖି ଚିଲିକା ହ୍ରଦରୁ ଧରା ହେଇଛି। ଏ ମାଛ ବିରଳ ପ୍ରଜାତିର ଗୋଟେ ମାଛ। ମାର୍କେଟରେ ଏଇ ମାଛର ମୂଲ୍ୟ ପାଖାପାଖି 1200ରୁ 1500 ଟଙ୍କା। ଆଜିର ମାର୍କେଟରେ ଆମେ ଆପଣଙ୍କୁ ଦିନେ ମାଛ ମାର୍କେଟ ଆମେ ବୁଲେଇ ଦେଖିବୁ, ପୁରୀର ମାଛ ମାର୍କେଟ କେତେ ଭଲ। ଆଜି ଗୋଟେ ମାର୍କେଟରେ ଜିଅନ୍ତା କଙ୍କଡ଼ା ମିଳୁଥିଲା। ଜିଅନ୍ତା କଙ୍କଡ଼ା ହେଲା, ବଡ଼ କଙ୍କଡ଼ାଟା ହେଲା 1000 ଟଙ୍କା, ଛୋଟ କଙ୍କଡ଼ା ହେଲା 800 ଟଙ୍କା। ସେଥିରେ ମୁଁ ଗୋଟେ ପିସ୍ ଓଜନ କଲି, ମୋତେ ସେ କହିଲା ଏଇଟା ଅଧ କିଲୋ 450 ଟଙ୍କା। ମୁଁ କହିଲି ମୁଁ ରଖିବି। ବର୍ତ୍ତମାନ କିଛି ଟାଇମ୍ ଯାଉ, ଆମେ ରୋଷେଇ ମାଛ ଭଜାଟା ଦେଖିବେ। ମାଛ।